ନମସ୍କାର ମୋର ଉତ୍କଳର କୃଷକ ଭାଇ ଓ ଭଉଣୀମାନଙ୍କୁ, ମୁଁ ଉତ୍କଳିକା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଉତ୍କଳ ବାର୍ତ୍ତା ଚ୍ୟାନେଲକୁ। ଆପଣମାନେ ସବୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ ଓ ସବସ୍କ୍ରାଇବ୍ ସାଇଡ଼୍ରେ ଥିବା ଲାଲି ଘଣ୍ଟିକୁ ମଧ୍ୟ କ୍ଲିକ୍ କରନ୍ତୁ, କାହିଁକିନା ଆମ ନୂଆ ଭିଡ଼ିଓ ୟୁଟ୍ୟୁବକୁ ଆସିବା ମାତ୍ରେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ। ଆଜିର ଟପିକ୍ ହେଉଛି ଆପଣମାନେ କିପରି ଆଧୁନିକ କୌଶଳରେ ଚାଷ କାର୍ଯ୍ୟ କରିପାରିବେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଏ ଭିଡ଼ିଓ। ତ ଆପଣମାନଙ୍କୁ ମୁଁ କହି ରଖୁଛି କି ପ୍ରଥମେ ଚାଷ କାର୍ଯ୍ୟରେ କ'ଣ କ'ଣ ସବୁ ଦରକାର, ଏହା ଆପଣମାନେ ନିହାତି ଜାଣି ରଖିବା ଜରୁରୀ। ପ୍ରଥମ ଜିନିଷ ହେଉଛି ଯେମିତି ଚାଷ କାର୍ଯ୍ୟରେ ବ୍ୟବହୃତ ହେଉଥିବା ଯନ୍ତ୍ରପାତି, ମାନେ tractor, rice planting machine, rice cutter machine, rice harvesting machine, ଏସବୁ ନିହାତି ଦରକାର। ଆଉ ତାପରେ ସେକେଣ୍ଡ ହେଉଛି ଉନ୍ନତ କିସମର ବିହନ ଓ ଥାର୍ଡ଼ ଆଧୁନିକ କୌଶଳ। ତ ଏଇସବୁକୁ ନେଇ ମାନେ ବ୍ୟବହାର କରି କିପରି ଚାଷ କାର୍ଯ୍ୟ କରିବେ, ତାହା ମୁଁ କହିବି ଏଇ ଭିଡ଼ିଓରେ। ତ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ କହି ରଖୁଛି କି ଆପଣ ଯଦି କୌଣସି ବିଷୟରେ ଜାଣି ନପାରନ୍ତି, ତ କମେଣ୍ଟରେ ଯାଇ ଲେଖିପାରିବେ। ଆମେ ଇନଷ୍ଟାଣ୍ଟ 2-3 ଦିନ ଭିତରେ ପରବର୍ତ୍ତୀ ଭିଡ଼ିଓରେ ସିଓର ଜଣାଇଦେବୁ। ପ୍ରଥମେ ଆପଣ ଉନ୍ନତ ଧରଣର ଚାଷ ପାଇଁ କିଛି ପଇସା ଦରକାର। ଯଦି ଆପଣଙ୍କ ପାଖରେ କିଛି ପଇସା ନାହିଁ, ତ ଚିନ୍ତା କରିବାର କିଛି ଆବଶ୍ୟକତା ନାହିଁ। ଆପଣମାନେ ବ୍ୟାଙ୍କକୁ ଯାଇ କୃଷି ବୀମା କରିନିଅନ୍ତୁ। ଆପଣ ଯଦି କୃଷକ, ତ କୃଷି ବୀମା ନିହାତି କରିନିଅନ୍ତୁ। ଆଉ ସେମିତି ବ୍ୟାଙ୍କକୁ ଯାଇ ଲୋନ୍ ନିଅନ୍ତୁନି, କାରଣ ଆପଣ ଯଦି ସେମିତି ହିଁ ଲୋନ୍ ନେବେ, ତ ଆପଣଙ୍କୁ ସୁଧ ହାର କମିବ ନାହିଁ। ତ ଆପଣ ଯଦି କୃଷି ବୀମା ସାହାଯ୍ୟରେ ଲୋନ୍ ନେବେ, ତାହେଲେ ସୁଧ ହାର କମ୍ ରହିବ। ତ ଆପଣଙ୍କୁ କହୁଛି, ଆପଣମାନେ କୃଷି ବୀମା ସାହାଯ୍ୟରେ ହିଁ ଲୋନ୍ ନିଅନ୍ତୁ। ତାପରେ ଆପଣ ଚାଷ କାର୍ଯ୍ୟରେ ବ୍ୟବହୃତ ହେଉଥିବା ସବୁ ଯନ୍ତ୍ରପାତି ବ୍ୟବହାର କରନ୍ତୁ। ଏଇଟା ଆପଣଙ୍କ ପାଇଁ। ଆପଣଙ୍କ ପାଖରେ ନାହିଁ ତ କିଛି ଧରଣର ବିହନ ୟୁଜ୍ କରିବେ, ତାହେଲେ ଯାଇ ନେଇ ଆପଣଙ୍କ ଫସଲ କରିପାରିବେ, ଭଲ ଅମଳ ହେବ। ନହେଲେ ଆପଣ ଯଦି ଭଲ ଅମଳ ବିହନ ନ କରିବେ, ତାହେଲେ କେମିତି ହେବ? ତ ଆପଣମାନେ ଯଦି ଉନ୍ନତ ଧରଣର ବିହନ ଆପଣଙ୍କ ପାଖରେ ନାହିଁ, ତ ଗୋଲାକୁ ଯାଇ ସେସବୁ ଆଣନ୍ତୁ, ତାକୁ ହିଁ ବ୍ୟବହାର କରନ୍ତୁ। ଯେପରି ନା ଧାନ ଚାଷ ଚାଲିଛି, ଆପଣମାନେ ଧାନ ଚାଷ ଅମଳ କରିବାକୁ ଚାହୁଁଥିବେ, ତ ଧାନ ଗୋଲାକୁ ଯାଇ ଉନ୍ନତ ଧରଣର କିସମ ଆଣନ୍ତୁ, ତାକୁ ହିଁ ବ୍ୟବହାର କରନ୍ତୁ। ଏହାପରେ ଆପଣ ସେ ଧାନକୁ ଆପଣ ନିଜ ଜମିରେ ହାରଭେଷ୍ଟିଂ କରନ୍ତୁ। ତାପରେ ତଳି ହେଲା ପରେ ସେ ତଳି ଗୁଡ଼ାକୁ ସଠିକ୍ ଉପାୟରେ ଲଗାନ୍ତୁ, ଯେମିତିକି ଗୋଟେ ଚାରାରୁ ଆଉ ଗୋଟେ ଚାରା ଭିତରେ ଦୂରତା ଯେତିକି ରହିବା ଦରକାର ସେତିକି କରନ୍ତୁ, ନହେଲେ ଫସଲ ବଢ଼ିବାରେ କଷ୍ଟ ହେବ। ତ ଆପଣ ସେଇ ହିସାବରେ ହିଁ ସବୁ ରଖନ୍ତୁ ଓ ସାର ମଧ୍ୟ ୟୁଜ୍ କରନ୍ତୁ। ଯଦି ଆପଣ କେଉଁ କେଉଁ ଫସଲରେ କେଉଁ କେଉଁ ସାର ଦରକାର ଜାଣିନାହାନ୍ତି, ତ ଏସବୁ ବିଷୟରେ ଜାଣିବାକୁ ଚାହୁଁଛନ୍ତି ଯଦି, କମେଣ୍ଟରେ ଯାଇ ଆପଣ ଲେଖିପାରିବେ, ମୁଁ ନେକ୍ସଟ ଭିଡ଼ିଓରେ ନିଶ୍ଚୟ କହିବି। ଯଦି ଆପଣମାନଙ୍କର ଫସଲ ପୋକ କି ପଶୁମାନେ ନଷ୍ଟ କରିଦିଅନ୍ତି, ତ ଆପଣ ନିକଟସ୍ଥ ସରକାରୀ ଅଫିସକୁ ଯାଇ କୁହନ୍ତୁ, ଆପଣମାନଙ୍କୁ ନିଶ୍ଚୟ ସାହାଯ୍ୟ ମିଳିବ ଓ ସେମାନେ ଆସି ଆପଣଙ୍କ କୃଷି କାର୍ଯ୍ୟରେ କେତେ କ୍ଷତି ହୋଇଛି ତାହା ଦେଖିବେ ଆଉ ସେଇ ହିସାବରେ ହିଁ ସାହାଯ୍ୟ କରିବେ। ଆଉ ଯଦି ଆପଣ ଋଣ ଆଣିଥିବେ ଆଉ କ୍ଷତି ହୋଇଯାଇଛି, ତାହେଲେ ଆପଣଙ୍କର ସେ କ୍ଷତି ମଧ୍ୟ ପୂରଣ ହେଇଯିବ। ଆଉ ଯଦି ଆପଣଙ୍କୁ ଭଲ ବିହନ ହେଇଛି, ଭଲ ଅମଳ ହେଇଛି, ତାହା ଯଦି ଆପଣ ଗଲାରେ ଦେବା ପାଇଁ ଚାହୁଁଛନ୍ତି, ତ ସଠିକ୍ ମୂଲ୍ୟରେ ହିଁ ବିକ୍ରି କରନ୍ତୁ ଆଉ ଦଲାଲମାନଙ୍କଠୁ ଦୂରରେ ରୁହନ୍ତୁ। ଜୟ ଜଗନ୍ନାଥ। ଆପଣମାନେ ସବୁ ଘରେ ସୁରକ୍ଷିତ ରୁହନ୍ତୁ। ନମସ୍କାର, ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।